ଆସନ୍ତା 11ରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ହେବାକୁ ଯାଉଛି ପ୍ରବଳରୁ ପ୍ରବଳ ବର୍ଷା। କେତେ ତାରିଖରୁ ଆରମ୍ଭ ହେବ ବର୍ଷା, ଓଡ଼ିଶାରେ କିଭଳି ଭାବରେ ବର୍ଷାର ପ୍ରଭାବ ରହିବ, ସବୁକିଛି ଜାଣିବାକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଭିଡ଼ିଓ ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ପ୍ରେସ୍ କରିନେବେ, ଯାହାଫଳରେ କି ଆପଣଙ୍କୁ ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଓଡ଼ିଶାର କୃଷକମାନେ ବର୍ଷାକୁ ଚାତକ ପରି ଚାହିଁ ରହିଥିବା ବେଳେ 11ରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଓଡ଼ିଶା ପାଣିପାଗ ବିଭାଗର ଆକଳନ ଅନୁଯାୟୀ 11ରେ ସୃଷ୍ଟି ହେବ ଓଡ଼ିଶାରେ ଏକ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ କିଛି କିଛି ସ୍ଥାନରେ ଲାଗି ରହିବ ବର୍ଷା ଏବଂ ଓଡ଼ିଶାରେ ଅନେକ ସ୍ଥାନରେ ହେବାକୁ ଯାଉଛି ପ୍ରବଳରୁ ପ୍ରବଳ ବର୍ଷା। ଆସନ୍ତା 11 ତାରିଖରେ ଲଘୁଚାପ ସୃଷ୍ଟି ହେବା ଫଳରେ 11ଠୁ ବର୍ଷା ଲାଗି ରହିବ। 2 ଦିନ ଧରି ପୁରା ବର୍ଷା, ଲଘୁଚାପ ଜନିତ ବର୍ଷା ଓଡ଼ିଶାରେ ବର୍ଷିବାକୁ ଯାଉଛି। ଓଡ଼ିଶାରେ ଏହି ବର୍ଷ କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଚାଷୀମାନେ ଏହାକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଚାଷୀମାନେ ଚାତକ ପରି ଚାହିଁ ରଖିଛନ୍ତି କେବେ ହେବ ବର୍ଷା ଆଉ ସେମାନଙ୍କର ଚାଷ ଜମିରେ ପାଣି ହେବ, ଯାହାଫଳରେ ଭଲ ଫସଲ ହୋଇପାରିବ। ଏହାକୁ ନେଇ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବର୍ଷା। ଓଡ଼ିଶା ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ 11 ତାରିଖ ଠାରୁ ଆରମ୍ଭ କରିବାକୁ ଯାଉଛି ବର୍ଷା। ଏହାର ଫଳରେ ଓଡ଼ିଶାରେ କିଛି ଜିଲ୍ଲାରେ ଅଧିକାଂଶ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲା ମଧ୍ୟରେ ରହିଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ଢେଙ୍କାନାଳ, ମାଲକାନଗିରି। ଏହିସବୁ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। 2 ଦିନ ଧରି ବର୍ଷା ଓଡ଼ିଶାରେ ଲାଗି ରହିବ। ଏହି 2 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ପାଣିପାଗ ବିଭାଗ ବାରଣ କରିଛି। ଲଘୁଚାପ ଫଳରେ କିଛି କିଛି ଜାଗାରେ ବର୍ଷା ସହିତ ବଜ୍ରପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ସେହି ଜିଲ୍ଲାରେ ଲୋକମାନଙ୍କୁ ସାବଧାନ ରହିବାକୁ ପାଣିପାଗ ବିଭାଗ ସତର୍କ ୱାର୍ଣ୍ଣିଂ ଦେଇଛି।